ଭଙ୍ଗା ଆଜବେଷ୍ଟ ତଳେ ପାଠ ପଢ଼ୁଛନ୍ତି କୁନି କୁନି ପିଲା। ବର୍ଷା ହେଲେ ପଢ଼ୁଛି ବିପଦ ଆଶଙ୍କା। ବର୍ଷା ପାଣିରେ ଭାସୁଛି ଶ୍ରେଣୀଗୃହ। ଏହି ଦୃଶ୍ୟ ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ରାଣୀଗୋଳା ପଞ୍ଚାୟତ ପତାତିରା ଗାଁ ପ୍ରାଥମିକ ବିଦ୍ୟାଳୟର। ସ୍କୁଲରେ ପହଞ୍ଚିବାକୁ ଶିଶୁଙ୍କୁ ପାର ହେବାକୁ ପଡ଼ୁଛି ନର୍ଦ୍ଦମା। ରାସ୍ତା ମରାମତି ପାଇଁ ବାରମ୍ବାର ଦାବି ପରେ ବି ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରିନଥିଲା। ଫଳରେ ପ୍ରତିଦିନ ଆଣ୍ଠୁଏ ପାଣିରେ ପଶି ଛୋଟ ପିଲାମାନେ ସ୍କୁଲ ଯାଉଥିବାରୁ ଜ୍ୱର, ଥଣ୍ଡା ସହ କାଛୁ କୁଣ୍ଡିଆ ଆଦି ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଯାହାକୁ ନେଇ ପଢ଼ୁଛି ଅଭିଭାବକଙ୍କ ଚିନ୍ତା। ପାଣି କାଦୁଅ ଖାଲି ଜମୁଛି, ଆମେ ଗଲାରୁ ଗୋଡ଼ ଖସି ଅଛି, ପଡ଼ିଯାଉଛି। ଆମେ ପାଣି କାଦୁଅ ସୁକୁରୁ ଆମ ଦିହ ହାତ ଖାଲି ଫଳି ଯାଉଛି, ଆଉ କୁଣ୍ଡେଇ କାନ୍ଦି ହେଉଛି, ଆଉ ପାଣି ସେ ଯେ ଜମୁଛି ବୋଲି ରାସ୍ତା ହେଇପାରୁନି, ଦୁଇପଟେ ଖାଲି ଖାଲ, ଆମେ ପଡ଼ିଯାଉଛୁ। ଆମେ କହିଲୁ ସରକାରୁ ରାସ୍ତା ବନଉନ, କିଛି କରୁନ, ଗୋଟେ ପାଣି କାଦୁଅ ଜମୁଛି, ଏଠି ପାଣି କାଦୁଅ ଜମୁଛି, ଆମେ ଆସିଲା ବେଳକୁ ଆମ ଦେହ ହାତ ଫଳି ଯାଉଛି, ଆମକୁ ଜ୍ୱର ଥଣ୍ଡା ହେଉଛି, ରୋଡ଼ ନାହିଁ, ଆମେ ପୁଣି ଆସିବୁ କେମିତି? ହଁ, ସେଠି ଡର ମାଡ଼ୁଛି, ସେଠି କାଦୁଅ ହେଉଛି, ସେଠି ଖସିକି ପଡ଼ିଯାଉଛୁ। ରାସ୍ତା ଫାସ୍ତା କଲେନି, ଆଉ ଆମେ କାଖେ ମେଘ ହେଉଛି, ପାଣି ଜମିକି ରହୁଛୁ, ଆମେ କାଖେଇ ନ ନେଲେ ଆମ ଛୁଆ ଓଦା ହିଁ ପଡ଼ିବେ, ଆଉ ସ୍କୁଲ ବନ୍ଦ ହେବ, ଆଉ କ'ଣ କରିବୁ? ଆଉ ସରକାର ତ କିଛି କରୁନାହାନ୍ତି ନା ବୁଝୁନାହାନ୍ତି, ଆଉ ଛୁଆ ଅଧା ଆସୁଛନ୍ତି, ଅଧା ଆସୁନାହାନ୍ତି, ଦିନେ ଆସୁଛନ୍ତି, ଦିନେ ଆସୁନାହାନ୍ତି, ଆଉ କ'ଣ କରିବେ? ସେ ତାଙ୍କ ଯାହା କରିବେ, ଆଉ ଆମେ କ'ଣ କରିବୁ? ଆଉ ସେ ତ କିଛି ଇଏ କରୁନାହାନ୍ତି। ଆଉ ଅଧା ପନ୍ତୁରିଆ ହୋଇ ପଡ଼ି ରହିଛି ପଦାତିରା ପ୍ରାଥମିକ ବିଦ୍ୟାଳୟର ଘର। ନିମ୍ନମାନର କାର୍ଯ୍ୟ ହେତୁ ଏହା ବ୍ୟବହାର ଉପଯୋଗୀ ହୋଇପାରି ନାହିଁ। ପୂର୍ବ ବିଜେଡି ସରକାର ସମୟରୁ ହୋଇଥିବା ଶ୍ରେଣୀକକ୍ଷ କାମରେ ଆସୁନି। ଅର୍ଦ୍ଧନିର୍ମିତ ଘରେ ଗଛଲତା ମାଡ଼ିଯିବାରୁ ସରୀସୃପ ଓ ଜନ୍ତୁଙ୍କ ଆଶ୍ରୟସ୍ଥଳ ପାଲଟିଛି। କ'ଣ ପାଣି ଗୁଡ଼ା ଜମା ହେଇଛି, ତାପରେ ଖାଲ, ଆଉ ପାଣି ଜମା ହେଲେ ସଳା ପାଣିରେ ଦେହ ହାତକୁ ନେହବନି? ସରକାରଙ୍କୁ ପଚାରିଲେ ହେବ ନା, ଆମେ କେମିତି କହିବୁ? ଆମର ତ ଯିବା ଆସିବା ପାଇଁ ଅସୁବିଧା ହେଉଛି, ଆଉ କ'ଣ? ପିଲାମାନେ ସ୍କୁଲକୁ ଯାଆନ୍ତି, ଲୋକମାନେ ଯିବେ ରାସ୍ତାରେ ଯିବା ଲୋକ, ସେମାନେ ଯାତାୟାତ ଠିକ୍ ସେ କରିପାରୁନାହାନ୍ତି। ରାସ୍ତା ଆଜ୍ଞା ବହୁତ ପ୍ରୋବ୍ଲେମ୍ ହେଇଛି, ରାସ୍ତାରେ ଛୁଆ ଆସିପାରୁନାହାନ୍ତି, ପଡ଼ିକି କଚଡ଼ା ଖାଇକି ବହୁତ ପିଲା ବନ୍ଦ ଅଛନ୍ତି। ଆଜି ଯେତିକି ପିଲା ସ୍କୁଲ ଆସିବା କଥା, ଏ ରାସ୍ତା ପାଣି କାଦୁଅରେ ସେ ଗାର୍ଡିଆନମାନେ ଛୁଆ ଛାଡ଼ୁନାହାନ୍ତି, ବହୁ କଷ୍ଟରେ ସାର୍ ଯାଏଁ ହଇରାଣ ହେଇକି ଛୁଆକୁ ଛୋଟ ହୁଅନ୍ତି। ଆଉ ଦୁଇଟା ଘରରେ ଆମର ପାଣି ବୋହୁଛି, ପାଣି ବୋହିବା ଭିତରେ ପାଣିରେ ବର୍ଷା ଦିନରେ ଯଦି ପାଣି ବୋହିବ, ଛୁଆ କେମିତି ପାଠ ପଢ଼ିପାରିବେ? ଆଉ ଆଜବେଷ୍ଟ ଘର ଅଛି, ଛାତ ଘର ବି ଛାତ ପଡ଼ିନି, ଡ୍ୟାମେଜ୍ କଲେ ସେଦିନ ଡ୍ୟାମେଜ୍ ହେଇକି ଅଛି, ଆଜବେଷ୍ଟ ଘର ପାଣି ବୋହୁଛି, ଆଉ ଛୁଆ କେମିତି ବର୍ଷା ଦିନେ ପାଠ ପଢ଼ିବେ? ସ୍କୁଲରେ ଶ୍ରେଣୀକୁ ଅଭାବ ସହିତ ରାସ୍ତା ସମସ୍ୟା ଯୋଗୁଁ ପ୍ରଭାବିତ ହେଉଛି ଶିକ୍ଷାଦାନ। ଏହା ସହିତ ବର୍ଷା ଦିନେ ଜରୁରୀ ସମୟରେ ଗାଁରେ ପହଞ୍ଚିପାରୁନି ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ଗାଡ଼ି। ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ନିଆଳି ବ୍ଲକ ରାଣୀଓଳା ପଞ୍ଚାୟତର ସମସ୍ୟା ସମାଧାନ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।